ଆମର କିଏ ଅଛି ସେପଟୁ ପଳେଇବା ମୋ ଆଡ଼ୁ ଆସନ୍ତୁ ଗୋଟେ ଗୁଇଁଠା ମାରିଛି ଅଧାରେ ଖସି ପଡ଼ୁଛୁ ନା ସରୁନ ନା 30ଟା ସରୁନ ନା ଭଲ ଲାଗୁଛି ଲୋକଙ୍କ ଉପରେ ରିକ୍ସ ହରିଗଲା ବାଉଁଶଟା ହଲେଇବାକୁ ପଡ଼ୁଛି ତାର 6ଟା ଆଣିଥିଲେ ସେ ଆହୁରି ସେଇଟା ଲାଭ आउर 2टा ଅଛି
ଆହୁରି ସେଗୁଡ଼ା ସେଇଗୁଡ଼ା ବି ସେଇ ତୋରି ଏଟା ଆଉ ଗୋଟେ ସେଇ ମାଲ ଆଉ ଗୋଟେ ସେଗୁଡ଼ା ଆଇଲା ମୁଁ ଆସି ତମମାନେ ଠିଆ ହବ ଆଗର ତମମାନେ ଆଗର ଠିଆ ହବ ମୁଁ ପଛରେ ଠିଆ नौटा दोष है बर्तमान देखो चमत्कार बाण कंटिन्यू रहिबो ये चमत्कार बाण कंटिन्यू बर्तन रहिबो देखो समस्त समस्त बाण को सब वाइड से देजी